ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧିର ଅବତାରଣା କରାଯାଇଛି। ସମଗ୍ର ପୁରାଣ ସାହିତ୍ୟର ନିର୍ଯାସ ରୂପେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିଁ ପରମ ବ୍ରହ୍ମ ପରମ ବିଷ୍ଣୁ। ଖ୍ରୀଷ୍ଟପୂର୍ବ କାଳୀନ ଗ୍ରନ୍ଥ ରାମାୟଣ ଓ ମହାଭାରତରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ତତ୍ଵର ସୂଚନା ଦିଆଯାଇଛି। ଆରାଧାୟ ଜଗନ୍ନାଥ ଶିକ୍ଷାକୁ କୂଳ ଦୈବତମ୍ ରାମାୟଣ। ଏଷ ଧର୍ମ ଜଗନ୍ନାଥ ସାକ୍ଷାତ ନାରାୟଣ ନୃପ ମହାଭାରତ। ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ମହାଭାରତ ବିଷ୍ଣୁ ସହସ୍ର ନାମ। ଖ୍ରୀଷ୍ଟପର ସମୟରେ ସାଧକ ଇନ୍ଦ୍ରଭୂତି ତାଙ୍କ ରଚିତ ଜ୍ଞାନସିଦ୍ଧ ଗ୍ରନ୍ଥରେ ଜଗନ୍ନାଥଙ୍କ ନାମ ଉଲ୍ଲେଖ କରିଛନ୍ତି। ଅଷ୍ଟମ ଶତାବ୍ଦୀର ଏହି ଗ୍ରନ୍ଥରେ ଜଗନ୍ନାଥଙ୍କୁ ଜିନ ବୋଲି ପରିଚିତ କରାଇଛନ୍ତି। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜିନ ବିରାଜିତମ୍। ଜୈନମାନଙ୍କର ମତରେ ଅଙ୍ଗ ପବିତ୍ର ମନୁଷ୍ୟ ବା ଶୁକ୍ର ବା ପୁରୁଷୋତ୍ତମ କେବଳ ଦେବତା। ଏହି ଶୁଦ୍ଧ ଓ ଅବ୍ୟକ୍ତ ଭାବେ କେବଳ ଜଗନ୍ନାଥ ପୁରୁଷୋତ୍ତମଙ୍କ ଠାରେ ବିଦ୍ୟମାନ। ବୌଦ୍ଧ ମହାଯାନ ପନ୍ଥୀମାନେ ବୁଦ୍ଧ ମହାଶୂନ୍ୟ ଓ ନିରାକାର ଥିବା ପ୍ରତିପାଦନ କରିଛନ୍ତି। ପୁରୁଷୋତ୍ତମ ନିରାକାର ଥିବାରୁ କେତେକ ଓଡ଼ିଆ କବି ତାଙ୍କୁ ବୁଦ୍ଧଦେବ ବୋଲି ମଧ୍ୟ କହିଛନ୍ତି। ସେହି କବିମାନେ ନିରାକାର ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସର୍ବ ଅବତାରର ମୂଳ ବା ମହାଶୂନ୍ୟ ବୋଲି ମଧ୍ୟ ଲେଖିଛନ୍ତି। ସାରଳା ଦାସଙ୍କ ମହାଭାରତରେ ଶ୍ରୀ ଜଗନ୍ନାଥ କଳି ଯୁଗରେ ବୁଦ୍ଧ ରୂପେ ଆବିର୍ଭୂତ ହୋଇଥିଲେ ବୋଲି ଲେଖିଛନ୍ତି। ମହୋଦଧିରେ ବଡ଼ ଦେଉଳରେ ବସି ଦରିଦ୍ରମାନଙ୍କର ଦୁଃଖ ଦେଉଅଛ ଧ୍ୱଂସି। ବୌଦ୍ଧ ରୂପରେ କଳିଯୁଗ ଅବତାର ହୋଇଣ ପାପୀମାନଙ୍କୁ କରୁଛ ଉଦ୍ଧାର। ବନ୍ଦଇ ଶ୍ରୀଜଗନ୍ନାଥ ବୈକୁଣ୍ଠବାସୀ ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛ ବସି। ପୁରୁଷୋତ୍ତମ ନଗର ମହାନଦୀ ତୀରେ ନୀଳଗିରି ପର୍ବତ ଅଛି ତା ସ୍ଥାନରେ। ଦେଉଳ ଭିତରେ ସିଂହାସନେ ବିଜେ ହୋଇ ବୌଦ୍ଧ ରୂପରେ ପ୍ରଭୁ ଶଙ୍ଖଚକ୍ର ବହି। ଆର୍ଯ୍ୟ ଋଷିମାନେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଆରାଧନାରୁ ଜାତି ବର୍ଣ୍ଣ ସମ୍ପ୍ରଦାୟ ଊର୍ଦ୍ଧ୍ୱରେ ସାର୍ବଜନୀନ କରିବା ଭାବନା ନେଇ ପଞ୍ଚରାତ୍ର ଉପାସନା ପ୍ରଚଳନ କରିଥିଲେ। ସେହି ଉପାସନା ଚାରିଗୋଟି ସ୍ୱରୂପ ବର୍ଣ୍ଣିତ। ସେହି ସ୍ୱରୂପ ଗୁଡ଼ିକ ହେଉଛି ବାସୁଦେବ ପରସ୍ପର ରୂପର ଷଡ଼ଗୁଣ, ସଂକର୍ଷଣ ଜ୍ଞାନ ଓ ବଳ, ପ୍ରଦ୍ୟୁମ୍ନ ଐଶ୍ୱର୍ଯ୍ୟ ଓ ବୀର୍ଯ୍ୟବାନ ଓ ଅନିରୁଦ୍ଧ ଶକ୍ତିମାନ ଓ ତେଜସ୍ୱୀ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବାସୁଦେବ, ଶ୍ରୀ ବଳଭଦ୍ର ହେଉଛନ୍ତି ସଂକର୍ଷଣ, ଶ୍ରୀ ସୁଭଦ୍ରା ହେଉଛନ୍ତି ପ୍ରଦ୍ୟୁମ୍ନ ଓ ସୁଦର୍ଶନ ହେଉଛନ୍ତି ଅନିରୁଦ୍ଧ। ଏହା ବୈଷ୍ଣବ ତନ୍ତ୍ରର ନିର୍ଯାସ। ବୈଷ୍ଣବ ତନ୍ତ୍ର ପରେ ଶୈବତନ୍ତ୍ର ଓ ଶାକ୍ତତନ୍ତ୍ର ମଧ୍ୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଭିନ୍ନ ଭିନ୍ନ ପଦ୍ଧତିରେ ପ୍ରୟୋଗ କରାଯାଇଛି। କାଳିକା ପୁରାଣରେ ଭାରତର ଚାରିଗୋଟି ମୁଖ୍ୟ ତନ୍ତ୍ରପୀଠର ଉଲ୍ଲେଖ କରାଯାଇଛି। ଓଡ୍ରାଖଂ ପ୍ରଥମ ପୀଠଂ ଦ୍ୱିତୀୟଂ କାଳ ଶୈଳକମ୍ ତୃତୀୟ ପୂର୍ଣ୍ଣ ପୀଠନ୍ତୁ କାମରୂପ ଚତୁର୍ଥକମ୍ ଓଡ୍ରପୀଠଂ ପଶ୍ଚିମେତୁ ତଥୈବା ଡେହି ଶିବାମ୍ କାତ୍ୟାୟନୀ ଜଗନ୍ନାଥ ଡୋମ ଡ୍ରେସଜ ପ୍ରପୂଜ୍ୟତେ। ଉପରୋକ୍ତ ଶ୍ଲୋକରେ ଓଡ୍ରାଖଂ ଓ ଜଗନ୍ନାଥ ଶବ୍ଦ ଉପରେ ଗୁରୁତ୍ୱ ଦିଆଯାଇଛି। ତନ୍ତ୍ର ଜାମଳ ନାମକ ପ୍ରସିଦ୍ଧ ତନ୍ତ୍ରଶାସ୍ତ୍ରରେ ପୁରୁଷୋତ୍ତମ କ୍ଷେତ୍ରକୁ ଭୂସ୍ୱର୍ଗ କୁହାଯାଇଛି। ଭାରତେ ଚକ୍ତଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁରୂପୀ ଜଗନ୍ନାଥ ଭକ୍ତ ନାମ ଭୟପ୍ରଦଃ। ଆଦିମ ଅଧିବାସୀ ବା ଅନାର୍ଯ୍ୟଙ୍କ ଠାରୁ ଆର୍ଯ୍ୟମାନଙ୍କର ବିବିଧ ଉପାସନା ପଦ୍ଧତିରେ ଶ୍ରୀ ଜଗନ୍ନାଥ ଓ ପୁରୁଷୋତ୍ତମଙ୍କର ଉଲ୍ଲେଖ ରହିଛି। ବହୁ ବିଦ୍ୱାନମାନଙ୍କ ଦୃଷ୍ଟିରେ ଶାସ୍ତ୍ର ପୁରାଣ ଶିଳାଲେଖ ପ୍ରଭୃତି ଉପାଦେୟ ତଥ୍ୟକୁ ଆଧାର କରି ପ୍ରମାଣ କରାଯାଇଛି ଯେ ଶ୍ରୀ ଜଗନ୍ନାଥ ମୂଳତଃ ବ୍ରାହ୍ମଣ ଧର୍ମର ଦେବତା। କୃଷ୍ଣ ବାସୁଦେବ ଉପାସନା ହିଁ ପୁରୁଷୋତ୍ତମ ଜଗନ୍ନାଥ ଆରାଧନାର ମୂଳ ସ୍ୱରୂପ। ମାତ୍ର କେତେକ ଗବେଷକ ଶ୍ରୀ ଜଗନ୍ନାଥଙ୍କୁ ଶବର ସଭ୍ୟତାର ଦେବତା ରୂପେ ପ୍ରମାଣ କରିଛନ୍ତି। ତେବେ ଏ କଥା କହିଲେ ଭୁଲ ହେବ ନାହିଁ ଯେ ଭାରତବର୍ଷର ପ୍ରତ୍ୟେକଟି ମତ ଓ ଉପାସନାର ପଥ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ସ୍ୱରୂପରେ ଗ୍ରହଣ କରିଛନ୍ତି। ସମସ୍ତ ଦାର୍ଶନିକ ଚିନ୍ତା ଓ ଚେତନାର ମହାମିଳନ ଫଳରେ ସେ ଭାବ ସମନ୍ୱୟର ମହାମେରୁ ଭାବରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ମହାପ୍ରଭୁଙ୍କର ପତିତପାବନ ଯାତ୍ରା ବା ରଥଯାତ୍ରାକୁ ସମଗ୍ର ବିଶ୍ୱର ଜନତା ଆନନ୍ଦ ଉଲ୍ଲାସ ଓ ସାତ୍ୱିକ ଭକ୍ତିର ସହିତ ଆୟୋଜନ କରି ଆସୁଛନ୍ତି। ରଥଯାତ୍ରା ପରି ଅନ୍ୟ କୌଣସି ଯାତ୍ରା ସମଗ୍ର ବିଶ୍ୱରେ ବହୁ ଭାବରେ ଆୟୋଜିତ ହୋଇପାରି ନାହିଁ। ସକଳ ଦୃଷ୍ଟିରୁ ବିଚାର କଲେ ବିଶ୍ୱର ସମସ୍ତ ଧର୍ମ ଭାବନାର ନିର୍ଯାସକୁ ଗୁରୁତ୍ୱ ପ୍ରଦାନ ପୂର୍ବକ ଶ୍ରୀ ଜଗନ୍ନାଥ ତତ୍ତ୍ୱ କୌଣସି ସଂକୀର୍ଣ୍ଣ ମତରେ ଆବଦ୍ଧ ନ ହୋଇ ସମସ୍ତ ମତର ଊର୍ଦ୍ଧ୍ୱରେ ସର୍ବଧର୍ମ ସମନ୍ୱୟ ଓ ବିଶ୍ୱଭ୍ରାତୃତ୍ୱର
କେତନ ଉତ୍ତୋଳନ କରିଛି। ସହଜରେ ଅନ୍ୟାୟ କଲେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଓ ସେ ହିଁ ଏକ ଉତ୍ତମ ପୁରୁଷର ଲୀଳା ଶ୍ରୀକ୍ଷେତ୍ରରେ ସମ୍ପାଦନ କରୁଛନ୍ତି। ଭାବ ପ୍ରସାରଣ କଲେ ସେ ଅତି ସହଜ ଓ ଭାବର ତର୍କ ଓ ଦ୍ୱନ୍ଦ୍ୱ କଲେ ସେ ତାହାର ଅତି ଊର୍ଦ୍ଧ୍ୱରେ। ତେଣୁ ଯଥାର୍ଥରେ କୁହାଯାଇଛି ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବଃ ନ ଜାନନ୍ତି କୃତ ମନୁଷ୍ୟ। ଓଂ ଶ୍ରୀ ଜୟ ଜଗନ୍ନାଥ।